राज्य में भयंकर होउछी कोरोना। आज 2999 आक्रांत चिन्हट होती क्वारेन्टाइन 1733 एवं लोकाल केस रही 1256। सुंदरगढ़ सर्वाधिक 631 पॉजिटिव बाहर। खोर्धा 438, कलाहांडी 260, कटक 208, नुआपड़ 151 आक्रांत चिन्हट होती। संबलपुर 148, बरगड़ 126, बलांगीर 110, झारसुगुड़ 84 पॉजिटिव चिन्हट होती। बालेश्वर 83, केन्दुझर 77, गंजाम 63, जाजपुर 51, केन्दुझर 77, नवरंगपुर 43, मयूरभंज 38 आक्रांत चिन्हट होती। रायगड़ 27, देवगढ़ 23, ढेंकानाल 21, नयागढ़ 12, सुवर्णपुर 6 पॉजिटिव चिन्हट होता बेले मालकानगिरी 2 पॉजिटिव बाहर। राज्य में मोट आक्रांत संख्या 358,342 पहुंचे। आक्टिव केस रही 14,621। आज सुस्थ होती 610 आक्रांत, या मिसाई मोट सुस्थ हो 341,733। से परी आज आउ दुई मुंड नहीं महामारी। जो भाई भाव में दिनक दिन आक्रांत संख्या जो भाई भाव में बढ़ुच्छे, ठीक से भरी मृत्यु संख्या बढ़ुच्छी। तेज आज आउ दुई मुंड नहीं महामारी बोली जहाँ सूचना आसी। तेज संपर्कित अधिक सूचना पाई आम सहित भुवनेश्वर फोन लाइन जोड़ना प्रतिनिधि दिव्यज्योति महांति। दिव्य, स्थिति पूरा संगीन आड़क गति करुच्छे, कहीं सामान्य कोहल केवटा के भारी पड़बन तो कहीं वर्तमान पर्यंत सरकार से भाई कौन प्रकार बड़ पदक्षेप ग्रहण करना। आज 2999 पॉजिटिव चिन्हट होते। ଦେଖନ୍ତୁ, ବିଶ୍ୱ ଭାବରେ ଆଜିର ଯୋଉ ପରିସଂଖ୍ୟାନ ଏହା ସୂଚାଉଛି ଯେ ଆଗକୁ ସ୍ଥିତି କେତେ ଭୟଙ୍କର ହେବ। କାରଣ ଆଜି ଗୋଟିଏ ଦିନରେ 722 ସଂଖ୍ୟା ବଢିଛି। ଗତକାଲି 2200 ଥିଲା, ଆଜି 2999 ହୋଇଛି। ଏକାଥରେ 722 ସଂଖ୍ୟା ବଢିଛି ଗୋଟିଏ ଦିନରେ। ଏବଂ ଦୈନିକ ସଂକ୍ରମଣ ଆପଣ ଦେଖିବେ 3000 ମୁହାଁ ଆଡକୁ ମୁହାଁଇଛି, ଅର୍ଥାତ 3000 ମୁହାଁ ହୋଇଛି। ଆଜି ଯେତେବେଳେ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରେ 631 ସର୍ବାଧିକ ସଂଖ୍ୟା ରହିଛି। ଏହା ପୂର୍ବ ଲହରରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଏତିକି ସଂଖ୍ୟା କେବେ ଦେଖାଯାଇନଥିଲା। ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ଅଛି, ଏକଥାକୁ ଗୋଟେ ପ୍ରକାର ଅଣଦେଖା କରା ନଯାଇପାରେ। ସୁନ୍ଦରଗଡ଼ ସ୍ଥିତି ନେଇ ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ ସେଠାକାର ସ୍ଥିତି ପରଖିଛନ୍ତି ଏବଂ କିଭଳି ସେଠି ଅଧିକ ବେଡ୍ ଆବଶ୍ୟକ ରହିଛି ତାର ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ତାପରେ କଣ ପ୍ରତିକାର ସ୍ୱରୂପ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ସେ ନେଇ ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି। ସେଭଳି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱରରେ ଯେଉଁ ପରିସଂଖ୍ୟାନ ଆସୁଛି, ଗତକାଲି ଭୁବନେଶ୍ୱର 300 ପାଖାପାଖି ସଂକ୍ରମିତ ସଂଖ୍ୟା ଥିଲା, ଆଜି ଯେତେବେଳେ ଦେଖିବେ ଆପଣ ଖୋର୍ଦ୍ଧା ଜିଲ୍ଲା 438 ଅଛି। ଏଥିରୁ ଯାହା ଅନୁମାନ କରାହଉଛି ଯେ ଭୁବନେଶ୍ୱରରେ କେବଳ 400 ସଂକ୍ରମିତ ହୋଇଛି ଏଇ ବିଏମ୍ସି ଅଞ୍ଚଳର, ଏବଂ 5 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100 ଉପରେ ରହିଛି। ସେଭଳି କଟକ ଏବଂ କଳାହାଣ୍ଡିରେ, କଟକରେ 208, କଳାହାଣ୍ଡିରେ 260 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 6 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 50 ଉପରେ ରହିଛି। ବିଗତ ଏଇ 15 ଦିନର ପରିସଂଖ୍ୟାନ ଆପଣ ଦେଖିବେ, 15 ଦିନ ଭିତରେ ମୋଟ 17,425 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଡେଥ ରେଟକୁ ଆପଣ ଦେଖିବା, ଆପଣ ଦେଖିବେ 5 ଦିନ ଭିତରେ ପାଖାପାଖି 10-12 ଜଣ ସଂକ୍ରମିତ ଏହାଥିରେ ମୃତ ହୋଇସାରିଲାଣି। ଏବଂ ରାଜ୍ୟରେ ଆଜି ଯେତେବେଳେ ଦୁଇ ମୁଣ୍ଡ କୋରୋନା ନେଇଛି, କଳାହାଣ୍ଡି ଓ କେନ୍ଦ୍ର ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1935 ପହଞ୍ଚିଛି। ଏଇ ଦୁଇ ଯୋଉ ନୂଆ ମୃତ୍ୟୁ ସଂଖ୍ୟା ଯୋଡି ହୋଇଛି ଏଥିରେ, ତାକୁ ମିଶାଇ 1935 ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚୁଛି। ଏବଂ ଏଇ ଯୋଉ ଜିଲ୍ଲାର ସଂକ୍ରମଣ ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ନୂଆ ନୂଆ ରୂପ ନେବାରେ ଲାଗିଛି। ଆଜି ଯଦି ଦେଖିବେ, ବିଶେଷ କରି ଆଜି ପୁରୀ ଓ ବଲାଙ୍ଗୀର ୟେଲୋ ଜୋନ୍ରେ ଯୋଡି ହୋଇଛନ୍ତି। ପୂର୍ବରୁ ଆପଣ ଦେଖିବେ ୟେଲୋ ଜୋନ୍ରେ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, କଟକ ଏଇ 5 ଜିଲ୍ଲା ୟେଲୋ ଜୋନ୍ରେ ଥିଲା, ଆଜି ପୁରୀ ଓ ବଲାଙ୍ଗୀର ୟେଲୋ ଜୋନ୍କୁ ଯାଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପୂର୍ବରୁ ହିଁ ରେଡ୍ ଜୋନ୍ରେ ଥିଲେ। ତ କେଉଁନା କେଉଁଠି ଗୋଟେ ପ୍ରକାର ସ୍ଥିତି ଭୟଙ୍କର ହେଉଛି। 7-8 ଜିଲ୍ଲା ବେଶୀ ବର୍ତ୍ତମାନ ଭୟଙ୍କର ଅଛି, ସବୁଠୁ ଅଧିକ ସ୍ଥିତି ସଙ୍ଗୀନ ଅଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଯଦି ଲୋକମାନେ ସଚେତନ ନ ହେବେ ଏବଂ ସରକାର ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାପରେ ବି ଲୋକମାନେ ଅମାନ୍ୟ ହେଉଛନ୍ତି, ଘରୁ ବାହାରୁ ବାହାରିଲା ବେଳେ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଏବେ ଲୋକଙ୍କ ପାଖରେ ସାନିଟାଇଜର ମଧ୍ୟ ସେତିକି ଭାବରେ ଦେଖିବାକୁ ମିଳୁନି। ଆଗରୁ ଯେମିତି ଲୋକମାନେ ସାନିଟାଇଜ ବ୍ୟବହାର କରୁଥିଲେ, ଏବେ ସେଟା ବି ବ୍ୟବହାର କରୁନାହାନ୍ତି। ତ କେଉଁ ନା କେଉଁଠି ଏହା ଲୋକମାନଙ୍କର ଯେଉଁ ଭୁଲ ରହୁଛି ତା ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଅନ୍ୟପଟେ ଏଇ ଯେଉଁ ପରିସଂଖ୍ୟାନ ବଢୁଛି, ମେଡିକାଲରେ ସୁବନ୍ଦୋବସ୍ତ ନାହିଁ ବୋଲି କିଛି ଅଭିଯୋଗ ମଧ୍ୟ ପୁଣି ଥରେ ଆସିବାକୁ ଲାଗିଲାଣି। ବେଡ୍ ସଂଖ୍ୟା ନାହିଁ, କେଉଁଠି ଆଇସିୟୁ ନାହିଁ, କେଉଁଠି ଭେଣ୍ଟିଲେଟର କମି ପଡୁଛି, ଏସବୁ ଦିଗକୁ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକ ରହିଛି। ପୂର୍ବଠୁ ଅଧିକ ସଂକ୍ରମିତ ଏବଂ ସଂକ୍ରମଣ ସୃଷ୍ଟି କରୁଛି ଏହି ଭାଇରସ, ତ ସେ ଦୃଷ୍ଟିକୋଣ ସରକାର ଆହୁରି ଅଧିକ ସଚେତନ ହେବାର ଆବଶ୍ୟକ ବର୍ତ୍ତମାନ ପରିପ୍ରେକ୍ଷୀରେ ରହୁଛି।
ନିହାତି ଦିବ୍ୟ, ଆହୁରି ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। କାହିଁକି ନା ଯଦି ଦେଖିବା ଆଜିର ସ୍ଥିତି, ଅର୍ଥାତ୍ ଆଜି ଗୋଟିଏ ଦିନରେ 2,999 ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଚିନ୍ତା ମଧ୍ୟ ଘାରୁଛି। ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା ପାଇଁ। ତେବେ ଅନ୍ୟପଟେ ଆଜି ମଧ୍ୟ ରାଜ୍ୟରେ 2 ମୁଣ୍ଡ ନେଇଛି କରୋନା। ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଠିକ୍ ମୃତ୍ୟୁ ସଂଖ୍ୟା ମଧ୍ୟ ସେହିଭଳି ଭାବରେ ବଢ଼ୁଛି। ତେବେ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ପ୍ରକାର ବଡ଼ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି।